ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍। ଏଠି ମୁଁ ସକାଳୁ ସକାଳୁ ସାଙ୍ଗମାନେ ରୋଷେଇ ଘରକୁ ରାଗି ଯାଇଛି। ଆପଣମାନେ ନିଜେ କହିଲେ, କିଏ ଏତେ ନିଦକୁ ସାକ୍ରିଫାଇସ୍ କରି ଏଠି ସକାଳୁ ସକାଳୁ ଆସିକି ଏ 10th exam ଯାଉଛି ବୋଲି ୟା ପାଇଁ ଉପମା କରିବେ? ତ ଆମ ସାନ ପୁଅର ଫରମାଇଶରେ ଆଜି ହେଇଥିଲା ଉପମା। ଉପମା ଖାଇକି ସେ ଗଲା ଏକ୍ଜାମ୍ ଦେଇକି। ତାପରେ ମୁଁ ଏଠି ଫଟାଫଟକି ଟିକେ ଘିଅ ଖାଇ ଦେଇଥିଲି। ଆପଣମାନେ ତ ଜାଣିଛନ୍ତି, ଘିଅ ଖାଇଲା ପରେ ମୋ ମୁହଁର ରିଆକ୍ସନ୍ଟା କେମିତି ହେଇଯାଏ। ଦେଖୁନାହାନ୍ତି, ଘିଅ ଖାଉଛି କମ୍, ଢାଳୁଛି ଅଧିକ। ବୋଉ ବାଡ଼େଇବା ଚକରରେ ଏଠି ଫଟାଫଟ ତାପରେ ଘିଅକୁ ଢୋକିଦେଲି। ପାଟିଟା ଏମିତି ହେଲା ଯେ ତାପରେ ଯେଉଁ ଉପମା ରଖିଥିଲି, ତାକୁ ଖାଇଦେଲି। ତାପରେ ଏଠି ଚାହା କରିକି ପିଇ ଦେଇଥିଲି। ଏଇଠି ଦେଖନ୍ତୁ ମୋ ଚାହା ପିଇବାର ଷ୍ଟାଇଲ୍ କେମିତି। ଏଇଠି ଆମ ବଡ଼ ପୁଅ ତାର ଚାହା ଆଣୁଥିଲା ତା ପିଇବା ପାଇଁ। ମୁଁ କହିଲି, "ପୁଅରେ, ଆଜି ଏମିତି ଚାହାଟା ମୁଁ କରୁଛି, ମାନେ ତୁ କହୁଛୁ, ହଁ ହଁ, ଆମେ ଜାଣିଛୁ ତୁ କେଉଁ ଭଳି ଚାହା କରିଥିବୁ।" ସତ କଥା କହୁଛି ସାଙ୍ଗମାନେ, ଆଜି ଏତେ ଟେଷ୍ଟି ମୁଁ ଚାହା କରିଥିଲି। ସବୁ ଲୁଣ, ପାଣି, ଚିନି ସବୁ ଏକାଠି ହେଇଯାଇଥିଲା। ତାପରେ ଗାଧୋଇ ପଳେଇ ଆସିଥିଲି। ଆଜି ଯେହେତୁ ମୁଣ୍ଡଟା ସାମ୍ପୁ କରୁଥିଲି, ଏଠି ଟିକେ ଫଟାଫଟ ତାକୁ ଗୋଟେ କପଡ଼ାଟେ ବାନ୍ଧିଦେଲି। ତାପରେ ଏଠି ମୁଁ ଚାଲି ଯାଇଥିଲି ଧୂପ ଦେବା ପାଇଁ, ସରି, ଠାକୁର ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ଆଜି କେତେ ଫୁଲ ମୁଁ ଆଣିଛି। ତାପରେ ଠାକୁର ପୂଜା କରିକି ଆସି ଏଠି ଟିକେ ଫ୍ରୁଟ୍ ଖାଇ ଦେଇଥିଲି। ପପେୟାକୁ ଆଉ କୋକୋନଟ୍ ଖାଇକି ରୋଷେଇ ଘରକୁ ପଳେଇ ଆସିଥିଲି। ତାପରେ ଏଠି ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ରୋଷେଇ ଘରକୁ ଆସି ଫାଷ୍ଟ ଅମୃତଭଣ୍ଡାକୁ ଭାଜି ଦେଇଥିଲି ଟିକେ। ବୋଉ କହିଥିଲା ଅମୃତଭଣ୍ଡା ସନ୍ତୁଳା କରିବା ପାଇଁ। ଏଠି ଅମୃତଭଣ୍ଡାକୁ ଟିକେ ତେଲରେ ଭାଜି ଦେଇଥିଲି। ତାପରେ ଏଇଠି ସାଙ୍ଗମାନେ, ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ ଆଳୁ ମଟର ତରକାରୀକୁ ଗୋଟେ ୟୁନିକ୍ ଷ୍ଟାଇଲରେ କରୁଛି, ତା ବି ନଡ଼ିଆ ପକାଇକି। ଏଇଠି ନଡ଼ିଆକୁ ମସଲା ପକାଇକି ତାକୁ ଟିକେ ଭଲସେ କଷେଇଦେଲି। ଯାହା ଯାହା ମସଲା ଦରକାର, ଏଇଠି ପକାଇକି ସବୁ ଭଲସେ କଷେଇଦେଲି। ଆପଣମାନେ ପୁରା ଲାଷ୍ଟ ମୋମେଣ୍ଟ ବେଳକୁ ଦେଖିବେ। ତରକାରୀ ତ ଆପଣମାନଙ୍କୁ ମୁଁ ଟେଷ୍ଟ କରେଇ ଆପଣମାନେ ଲୁକ୍ରୁ ଜାଣିବେ କି ତରକାରୀଟା କେମିତି ହେଇଥିବ। ଆଉ ଯାହା ଯାହା ଭୁଲ ଥିବ, ଯାହା ଠିକ୍ କରିବେ, ମୋ ବୁଦ୍ଧିରେ ଜମା ବି ଚାଲିବେନି। ଖାଲି ଏଇଠି ଦେଖନ୍ତୁ, ଲାଷ୍ଟରେ ଫାଇନାଲି ତରକାରୀର ଲୁକ୍ କିନ୍ତୁ ସତରେ ସାଙ୍ଗମାନେ ବଢ଼ିଆ ହେଇଥିଲା। ତାପରେ ରାତିରେ ଡିନର୍ ହେଇଥିଲା ଆଜି। ଏପଟେ ମୁଁ କରୁଥିଲି ଆଳୁ କଷା, ସେପଟେ କରୁଥିଲି ଚିକେନ୍। ଯେହେତୁ ମାମୁଁ ଆଜି ଘରକୁ ଆସିଥିଲେ, ତ ସେଥିପାଇଁ ମୁଁ ଏଇଠି ମୋ ପାଇଁ କରୁଥିଲି ଆଳୁ କଷା। ମୁଁ ଏକା ଖାଇବିନି, ସମସ୍ତେ ବି ଖାଇବେ। ତାପରେ ଏକର ସାଇଡ଼୍ରେ କରୁଥିଲି ଚିକେନ୍। ମାନେ ଦୁଇଟାଙ୍କ ହାତ ମୋର ସାଙ୍ଗମାନେ ଚାଲିଥିଲା। ବୋଉ ବି ଆଜି ନାହିଁ, ଅଷ୍ଟପ୍ରହରୀ ପଳେଇଛି। ଯେହେତୁ ସ୍ତ୍ରୀ ଲୋକ ତାଙ୍କର ଅଷ୍ଟପ୍ରହରୀ କରୁଛନ୍ତି, ବୋଉ ତାର ପରେ ପଳେଇଛି ତାର ଅଷ୍ଟପ୍ରହରୀକି କୀର୍ତ୍ତନ କରିବା ପାଇଁ। ସବୁ ଦାୟିତ୍ୱ ମୋତେ ଧରି ଦେଇଛି। ଦେଖୁନାହାନ୍ତି, ଦୁଇ କରେ ଦୁଇଟାଙ୍କର ତରକାରୀ ବଇଛି ଗରମରେ ପୁରା ଭୀଷଣ। ତା ତରକାରୀ ହେଇସାରୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ରହିଲି ସାଙ୍ଗମାନେ। ସାଙ୍ଗମାନେ, ଚାଉଳର ମାପ ଚୁପି ପାଇଲିନି। ରାତିରେ ସମସ୍ତେ ଭାତ ଖାଇସାରିଲେଣି, କିନ୍ତୁ ମୋ ବେଳକୁ ଭାତ ବଞ୍ଚିଲାନି। ଆଉ ଆଉ କ'ଣ, ପଖାଳ ହିଁ ଖାଇବାକୁ ପଇଲା। ଦେଖୁଛନ୍ତି ତ, ଆଉ କ'ଣ କହିବି? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲେ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ, ବାଏ ବାଏ, ଗୁଡ୍।